ଜୟ ଗୁରୁ ସମସ୍ତଙ୍କୁ ପ୍ରଣାମ। ସଦୟ ଶ୍ରୀନିବାସ ଭାଇ ସତ୍ୟାନୁଷ ପାର। ଜୟ ଗୁରୁ ଦାଦା ସମସ୍ତଙ୍କୁ ପ୍ରଣାମ। ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମସ୍ତ ଲିଖିତ ସତ୍ୟାନୁସର ଗ୍ରନ୍ଥ ଓଡ଼ିଆ ଅନୁବାଦ ପାଠ ପୃଷ୍ଠା 78। ଦେହ ଥିବା ଯାଏ ଅହଙ୍କାର ଯାଏ ନାହିଁ, ଆଉ ଭାବ ଥିବା ଯାଏ ଅହଂ ମଧ୍ୟ ଯାଏ ନାହିଁ। ତେବେ ନିଜର ଅହଂ ଆଦର୍ଶର ଉପରେ ଦେଇ ବେଶୀ ଭଇ ଯେ ଯେତେ ରହିପାରେ ସେ ସେତେ ନିରହଙ୍କାର ଏବଂ ସେ ସେତେ ଉଦାର। ନିଜର ଗର୍ବ ଯେତେ ନ କରାଯାଏ ସେତେ ହିଁ ମଙ୍ଗଳ, ଆଉ ଆଦର୍ଶର ଗର୍ବ ଯେତେ କରାଯାଏ ସେତେ ହିଁ ମଙ୍ଗଳ। ପରମପିତା ହିଁ ତୁମର ଅହଙ୍କାର ବିଷୟ ହୁଅନ୍ତୁ, ଆଉ ତୁମେ ତାଙ୍କୁ ନେଇ ଆନନ୍ଦ ଉପଭୋଗ କର। ଅସତ୍ ଆଦର୍ଶରେ ତୁମର ଅହଙ୍କାର ନ୍ୟସ୍ତ କର ନାହିଁ, ତାହେଲେ ତୁମର ଅହଙ୍କାର ଆହୁରି କଠିନ ହେବ। ଆଦର୍ଶ ଯେତେ ଉଚ୍ଚ ବା ଉଦାର ହୁଏ ସେତେ ହିଁ ଭଲ, କାରଣ ଯେତେ ଉଚ୍ଚତା ବା ଉଦାରତାର ଆଶ୍ରୟ ନେବ ତୁମେ ମଧ୍ୟ ସେତେ ଉଚ୍ଚ ଉଦାର ହେବ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ ଦେବ ପ୍ରଣାମ। ଜୟ ଗୁରୁ। ଜୟ ଗୁରୁ ପୂଜ୍ୟ ଉମେଶ ଦା ଜୟ ଗୁରୁ ପୁଣ୍ୟପତି ପାଠ ସମସ୍ତଙ୍କୁ କରିଥିଲେ। ପ୍ରଣାମ। ଭାବାନୀ ষট 50তম দিবস, দ্বিতীয় শ্রাবণ 1324, বাণী নম্বর 2। আপনি মিশে যাচ্ছে, আপনি চলেছে, তাকেই বলে প্রকৃতি। আমি পরম কারণ, অনন্ত কোটি দেবতা, ইন্দ্র চন্দ্র বায়ু বরুণ ব্রহ্মজ্যোতি, শ্রীকৃষ্ণের অঙ্গজ্যোতি, সেই পরম পুরুষ শ্রীকৃষ্ণ। শ্রীকৃষ্ণের সত্তা সত্য, আমি সব। আমি সেই দয়াল দেশ, ব্রহ্মদেশ, পিণ্ড দেশ। আমি সেই বৃন্দাবন, আমি কৃষ্ণ রাধা গোপ গোপী। আমার আরতি করে চন্দ্র সূর্য তারকা কোটি কোটি গগন, সব আমারই লীলা, আমারই প্রকট, আমারই জন্য, আমারই ফান, আর কিছু নয়। আমি লুকিয়ে থাকি প্রতি প্রাণে, অন্তরে অন্তরে লুকিয়ে থাকি। আমি চৈতন্য পুরুষ, আবার আমি হা ভগবান বলে কেঁদে বেড়াই। আমি স্ত্রী হয়ে স্বামী সেবা করি, আমি স্বামী হয়ে স্ত্রীর মনোরঞ্জন করি। আমি পুত্রকন্যা, আমি সন্ন্যাসী বৈরাগী। আমি কত নাচি, কত কাঁদি, কত গাই, কত ভান করে বেড়াই। আমি কুকুর হয়ে এক মুষ্টি অন্নের জন্য ছুটে যাচ্ছি, আবার নির্মম হয়ে আমারই মাথায় লাঠি মারছি। আমি পথ, বেদ কোরআন বাইবেল সব আমি। ওরে আমি জীবন্ত হয়ে ঘুরে বেড়াচ্ছি। আমি মৃত, আমাকেই গোল দিচ্ছে, আমাকেই পোড়াচ্ছে, আবার ইন্ধন যা কিছু সব আমি। বাই নম্বর 2 শেষ শেলা। জয় গুরু, সমস্তকে প্রণাম। জয় গুরু ପୂଜ୍ୟ ମଞ୍ଜୁଶ୍ରୀ ମା ଗୁରୁ ଦୀକ୍ଷା ନାମ ଧ୍ୟାନ ପ୍ରସଙ୍ଗ ପାଠ। ଜୟ ଗୁରୁ ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କଥିତ ଗୁରୁ ଦୀକ୍ଷା ନାମ ଧ୍ୟାନ ପ୍ରସଙ୍ଗ, ପୃଷ୍ଠା 214, ଅଧ୍ୟାୟ ଦୀକ୍ଷା। କେଉଁଠାରେ ଦୀକ୍ଷା ନେବାକୁ ହୁଏ? କେଉଁଠାରେ ଦୀକ୍ଷା ନେବାକୁ ହୁଏ? ବହିରାଗତ ଜଣେ ଭଦ୍ରଲୋକ ପ୍ରଶ୍ନ କଲେ, ମୁଁ କେଉଁଠାରୁ ଦୀକ୍ଷା ନେଇପାରେ? ମୁଁ କେଉଁଠାରୁ ଦୀକ୍ଷା ନେଇପାରେ? ଶ୍ରୀ ଶ୍ରୀ ଠାକୁର, ସଦ୍ଗୁରୁଙ୍କ ପାଖରୁ ଦୀକ୍ଷା ନେବାକୁ ହୁଏ। ସତ୍ ମାନେ ଯାହା ଅସ୍ତିତ୍ୱକୁ ରକ୍ଷା କରେ। ପୂର୍ବରୁ ଆମ୍ଭମାନଙ୍କର ରୀତି ଥିଲା 5 ବର୍ଷ ବୟସରେ ହିଁ ଦୀକ୍ଷା ଦେଇଦେବା। ତାପରେ ପଇତା ନେଇ ଲୋକସେବା କରି ଚାଲୁଥାନ୍ତି। ସତ୍ ମାନେ ସଦ୍ଗୁରୁଙ୍କ ପାଖରୁ ଦୀକ୍ଷା ନେବାକୁ ହୁଏ। ସତ୍ ମାନେ ଯାହା ଅସ୍ତିତ୍ୱକୁ ରକ୍ଷା କରେ। ପୂର୍ବରୁ ଆମ୍ଭମାନଙ୍କର ରୀତି ଥିଲା 5 ବର୍ଷ ବୟସରେ ହିଁ ଦୀକ୍ଷା ଦେଇଦେବା। ତାପରେ ପଇତା ନେଇ ଲୋକସେବା କରି ଚାଲୁଥାନ୍ତି। ଅନ୍ୟ ଜଣେ ପ୍ରଶ୍ନ କଲେ, ଲୋକସେବା ମାନେ? ଶ୍ରୀ ଶ୍ରୀ ଠାକୁର, ଯେଉଁଥିରେ ସମସ୍ତଙ୍କର ଯେଉଁଥିରେ ଭଲ ହୁଏ ତାହା ହିଁ କରିବା। ପ୍ରଶ୍ନକର୍ତ୍ତା, ତାହା ତ ଅନେକେ ହିଁ କରନ୍ତି, ସେଥିରେ ଗୁରୁଙ୍କର କ'ଣ ଆବଶ୍ୟକ? ଶ୍ରୀ ଶ୍ରୀ ଠାକୁର, କରିବାର ପଦ୍ଧତି
ଜଣା ନଥାଏ ବୋଲି ମଣିଷ ଭୁଲ କରିପାରେ। ଦୀକ୍ଷାର ଭିତର ଦେଇ ହୁଏ ଶିକ୍ଷା, ଯାହା ଫଳରେ ମୁଁ ଜାଣିପାରେ କେଉଁଟି ମୋର ଅନୁକୂଳ ଆଉ କେଉଁଟି ଅନୁକୂଳ ନୁହେଁ। ଏଥିରେ ଦୀକ୍ଷା କରିବାର ପଦ୍ଧତି ଜଣା ନଥାଏ ବୋଲି ମଣିଷ ଭୁଲ କରିପାରେ। ଦୀକ୍ଷାର ଭିତର ଦେଇ ହୁଏ ଏଜୁକେସନ, ଯାହା ଫଳରେ ମୁଁ ଜାଣିପାରେ କେଉଁଟି ମୋର ଫେଭରେବୁଲ ଆଉ କେଉଁଟି ଅନଫେଭରେବୁଲ ନୁହେଁ। ଏଥିରେ ମୁଁ ହିଁ ଲାଭବାନ ହୋଇ ଉଠେ। ଅନେକେ କୁହନ୍ତି ବୁଢା ବୟସରେ ଧର୍ମ କରିବୁ, ସେ କଥା ଠିକ ନୁହେଁ। ଆମ୍ଭମାନଙ୍କର ସେହି ଶିକ୍ଷା ଥିଲା ବାସ୍ତବ କର୍ମର ଶିକ୍ଷା। ଶିଷ୍ୟ ଯେଉଁଠାରେ ବୁଝିପାରୁ ନଥାଏ, ସେଠାରେ ଗୁରୁଙ୍କ ପାଖକୁ ଆସି ଠିକ କରି ନେଇଯାଉଥାଏ। ଋଷି ହିଁ ଗୁରୁ ହୁଅନ୍ତି। ଋଷୟୋ ମନ୍ତ୍ର ଦ୍ରଷ୍ଟାବହ କହନ୍ତି ନାହିଁ କି? ପ୍ରଶ୍ନକର୍ତ୍ତା, ବେଶୀ ଭାଗ ଲୋକ ହିଁ ବୁଝନ୍ତି ଦୀକ୍ଷା ନେଇ ନାମ ଜପ କରି ଚାଲିଲେ ହିଁ ହେଲା। ବେଶୀ ଭାଗ ଲୋକ ବୁଝନ୍ତି ଦୀକ୍ଷା ନେଇ ନାମ ଜପ କରି ଚାଲିଲେ ହିଁ ହେଲା। ଶ୍ରୀ ଠାକୁର, ଦୀକ୍ଷା ମାନେ ଅନୁଶୀଳନ କରି ଦକ୍ଷ ହୋଇ ଉଠିବା, ଆଉ ନାମ ହେଲା ତାହା ହିଁ ଯାହା ଜପ ଦ୍ୱାରା ମଣିଷର ତଦ୍-ବିଷୟରେ ଆନତ ହୋଇ ଉଠେ। ଦୀକ୍ଷା ମାନେ ଅନୁଶୀଳନ କରି ଦକ୍ଷ ହୋଇ ଉଠିବା, ଆଉ ନାମ ହେଲା ତାହା ହିଁ ଯାହା ଜପ ଦ୍ୱାରା ମଣିଷ ତଦ୍ ବିଷୟରେ ଆନତ ହୋଇ ଉଠେ। ତେଣୁ କଥିତ ଅଛି, ବୀଜ ମନ୍ତ୍ର ତାଙ୍କର ହିଁ ଦ୍ୟୋତକ। ସେ ହେଉଛନ୍ତି କେନ୍ଦ୍ର, ଗୁରୁ ବା ଆଚାର୍ଯ୍ୟ। ତାଙ୍କଠାରେ ଆନତ ନ ହେଲେ ନାମ କରିବା ହୁଏ ନାହିଁ। ଆନତି ଓ ନିଷ୍ଠାର ସହିତ ନାମ କରୁ କରୁ ନାମୀଙ୍କର ଟ୍ରେଡ୍ସ ଆଣ୍ଡ ଆଟ୍ରିବ୍ୟୁଟ୍ସ, ବିଶେଷ ଲକ୍ଷଣ ଓ ଗୁଣ ସମୂହ, ଆନତି ଓ ନିଷ୍ଠାର ସହିତ ନାମ କରୁ କରୁ ନାମୀଙ୍କର ବିଶେଷ ଲକ୍ଷଣ ଓ ଗୁଣ ସମୂହ ତୁମ ଭିତରେ ଜାଗ୍ରତ ହୋଇ ଉଠେ। ତାଙ୍କୁ ଯଦି ଅନୁସରଣ କର, ତାଙ୍କୁ ଯଦି ଅନ୍ତରେ ଗ୍ରହଣ କରିବାର ଚେଷ୍ଟା କର, ତାହେଲେ ତୁମ ତାଙ୍କୁ ଯଦି ଅନୁସରଣ କର, ତାଙ୍କୁ ଯଦି ଅନ୍ତରେ ଗ୍ରହଣ କରିବାର ଚେଷ୍ଟା କର, ତାହେଲେ ତୁମ ଭିତରେ ଯଦି କୌଣସି ଅବଗୁଣ ମଧ୍ୟ ଥାଏ, ତାହା ଭାଙ୍ଗି ଚୁରି ସବୁ ଠିକ ହୋଇଯାଏ। ଦୀକ୍ଷା ନେବା ବିଷୟରେ ବେଶୀ ବିଚାର ବିବେଚନା କରିବା ଭଲ ନୁହେଁ। ସୁଯୁକ୍ତ ଦୃଢ଼ ସଂକଳ୍ପ ବା ରାସନାଲ ଡିଟରମିନେସନ ରହିବା ଭଲ। ଦୀକ୍ଷା ନେବାର କଥା ଶୁଣି ଅନେକେ କହନ୍ତି ଟିକେ ଚିନ୍ତା କରିନିଏ, ତାକୁ ହିଁ କହନ୍ତି ବିଚାର ବିବେଚନା। ଆଉ ଭଲ ଭାବରେ ଯଦି ବୁଝି ଆଉ ଯେ ଦୀକ୍ଷା ନେବା ଭଲ, ଆଉ ସେଇ ମୁହୂର୍ତ୍ତରେ ହିଁ ଯଦି ନେଉ, ତାକୁ କହନ୍ତି ଦୃଢ଼ ସଂକଳ୍ପ, ସଂଯୁକ୍ତ ଦୃଢ଼ ସଂକଳ୍ପ। ଦୀକ୍ଷା ନେବାର କଥା ଶୁଣି ଅନେକେ କହନ୍ତି ଟିକିଏ ଚିନ୍ତା କରି ନିଏ, ତାକୁ କହନ୍ତି ବିଚାର ବିବେଚନା ବା କନସିଡରେସନ। ଆଉ ଭଲ ଭାବରେ ଯଦି ବୁଝିଥାଉ ଯେ ଦୀକ୍ଷା ନେବା ଭଲ, ଆଉ ସେଇ ମୁହୂର୍ତ୍ତରେ ହିଁ ଯଦି ନେଉ, ତାକୁ ହିଁ କହନ୍ତି ସଂଯୁକ୍ତ ଦୃଢ଼ ସଂକଳ୍ପ ବା ରାସନାଲ ଡିଟରମିନେସନ। ଦୀପ ରଖି 4 ଖଣ୍ଡ 13-12-1958। ଜୟଗୁରୁ। ଜୟ ଗୁରୁ ପୂଜ୍ୟ ଗଜେନ୍ଦ୍ର ଭାଇ ଶ୍ରୀମଦ୍ ଭଗବତୀ ଗୀତା ପାଠ। ଗୁରୁ ସମସ୍ତଙ୍କୁ ପ୍ରଣାମ। ଓಂ ଶ୍ରୀ ପରମାତ୍ମା ନମଃ। ଶ୍ରୀମଦ୍ ଭଗବତୀ ଗୀତା ଚତୁର୍ଥ ଅଧ୍ୟାୟ ଶ୍ଲୋକ 21। ନିରାଶୀୟୈର୍ଯତ ଚିତାତ୍ମା
त्यक्त सर्व परिग्रह শারীরং কেবলং কর্ম পূর্বন্নাত্মতি কিলবিষম যাহাঙ্কর শরীর ও অন্তঃকরণ উত্তম রূপে বশীভূত যে সমস্ত সংগ্রহ পরিত্যাগ କରିଦେଇଛନ୍ତି ସେପରି ଇଚ୍ଛାରହିତ କର୍ମଯୋଗୀ କେବଳ ଶରୀର ସମ୍ବନ୍ଧୀୟ କର୍ମ କରୁଥିଲେ ମଧ୍ୟ ପାପ ଭାଗୀ ହୁଅନ୍ତି ନାହିଁ ଯାହାଙ୍କର ଶରୀର ଓ ଅନ୍ତଃକରଣ ଉତ୍ତମ ରୂପେ ବଶୀଭୂତ ଯେ ସମସ୍ତ ସଂଗ୍ରହ ପରିତ୍ୟାଗ କରିଦେଇଛନ୍ତି ସେପରି ଇଚ୍ଛାରହିତ କର୍ମଯୋଗୀ କେବଳ ଶରୀର ସମ୍ବନ୍ଧୀୟ କର୍ମ କରୁଥିଲେ ମଧ୍ୟ ପାପ ଭାଗୀ ହୁଅନ୍ତି ନାହିଁ ଯଦୃଚ୍ଛାଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀतो ବିମତ୍ସର ସମସିଦ୍ଧାବସିଦ୍ଧୌ କୃତ୍ୱାପି ନ ନିବଧ୍ୟତେ ଯେଉଁ କର୍ମଯୋଗୀ ଫଳେଚ୍ଛା ବିନା ଆପେ ଆପେ ଯାହା କିଛି ମିଳିଯାଏ ସେଥିରେ ସନ୍ତୁଷ୍ଟ ରହେ ଏବଂ ଯିଏ ଈର୍ଷା ରହିତ ଦ୍ୱନ୍ଦ୍ୱ ରହିତ ତଥା ସିଦ୍ଧି ଓ ଅସିଦ୍ଧିରେ ସମଭାବାପନ୍ନ ସେ କର୍ମ କରୁଥିଲେ ମଧ୍ୟ ତହିଁରେ ବାନ୍ଧି ହୁଏ ନାହିଁ ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସ ଯଜ୍ଞାୟା ଚରତ କର୍ମ ସମଗ୍ରଂ ପ୍ରବିଲିୟତେ ଯାହାଙ୍କର ଆସକ୍ତି ସର୍ବଥା ନଷ୍ଟ ହୋଇଯାଇଛି ଯେ ମୁକ୍ତ ହୋଇ ସାରିଛନ୍ତି ଯାହାଙ୍କର ବୁଦ୍ଧି ସ୍ୱରୂପର ଜ୍ଞାନରେ ଅବସ୍ଥିତ କେବଳ ଯଜ୍ଞ ଉଦ୍ଦେଶ୍ୟରେ କର୍ମରତ ଏପରି ମନୁଷ୍ୟଙ୍କର ସମସ୍ତ କର୍ମ ବିଲୀନ ହୋଇଯାଏ ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା ଯେଉଁ ଯଜ୍ଞରେ ଅର୍ପଣ ଅର୍ଥାତ୍ ସ୍ତୁବାଦି ଅର୍ପଣ ପାତ୍ର ମଧ୍ୟ ବ୍ରହ୍ମ ହବ୍ୟ ପଦାର୍ଥ ତୈଳ ଯବ ଘିଅ ଇତ୍ୟାଦି ମଧ୍ୟ ବ୍ରହ୍ମ ଏବଂ ବ୍ରହ୍ମ ସ୍ୱରୂପ କର୍ତ୍ତାଙ୍କ ଦ୍ୱାରା ବ୍ରହ୍ମ ରୂପକ ଅଗ୍ନିରେ ଆହୁତି ପ୍ରଦାନ ରୂପକ କ୍ରିୟା ମଧ୍ୟ ବ୍ରହ୍ମ ଏପରି ଯଜ୍ଞ ଅନୁଷ୍ଠାନରତ ଯେଉଁ ମନୁଷ୍ୟଙ୍କର ବ୍ରହ୍ମରେ ବି କର୍ମ ସମାଧି ହୋଇଛି ତାଙ୍କ ଦ୍ୱାରା ପ୍ରାପ୍ତବ୍ୟ ଫଳ ମଧ୍ୟ ବ୍ରହ୍ମ ଅଟେ ଦୈବମେବା ପରେ ଯଜ୍ଞ ଯୋଗିନ ପର୍ଯ୍ୟୁପାସତେ ବ୍ରହ୍ମାଗ୍ନି ପରେ ଯଜ୍ଞ যজ্ঞেনৈব পজুহতি অন্য যোগীজন দৈব যজ্ঞ দ্বারা দৈব যজ্ঞ দ্বারা ହିଁ ଅନୁଷ୍ଠାନ କରନ୍ତି ଏବଂ ଆଉ କେତେକ ବ୍ରହ୍ମ ରୂପକ ଅଗ୍ନିରେ ବିଚାର ରୂପକ ଯଜ୍ଞ ଦ୍ୱାରା ହିଁ ଜୀବାତ୍ମା ରୂପକ ଯଜ୍ଞର ଆହୁତି ଦିଅନ୍ତି ଜୟଗୁରୁ 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଗଲା ଜୟଗୁରୁ ଉମାନନାଥ ସୁଧାକର ଗୀତା ଜୟଗୁରୁ নিষ্কাম সংগ্রহ ত্যাগী সংযমী যে জন দেহ রক্ষা হেতু কর্মে পাপী নাহি হন সামান্য সন্তুষ্ট আর ভেদ জ্ঞানহীন সিদ্ধি অসিদ্ধিতে হর্ষ বিষাদবিহীন শত্রু শূন্য সদা যিনি পাণ্ডুর নন্দন সর্বকর্ম করিয়াও বদ্ধ নাহি হন নিষ্কাম জ্ঞানস্থ মুক্ত সাধু সদাশয় ঈশ্বরার্থে কর্ম করে কর্ম পাইলয় যজ্ঞ পাত্রে ঘুতে যার
ব্রহ্মবোধ হয়। ব্রহ্মাগ্নিতে ব্রহ্ম হোম, দেখে ব্রহ্মময়। ব্রহ্ম লাভ হয় তার, ব্রহ্মের লক্ষ্য রাখি। সর্বদাই ব্রহ্ম কর্ম, সমাধিতে থাকি। দৈব যজ্ঞ করে কেউ, করে কোন জন। ব্রহ্মা নড়ে, মন্ত্র বলে, যজ্ঞ সম্পাদন। জয়গুরু। ସମସ୍ତଙ୍କୁ ପ୍ରଣାମ। 25 ନମ୍ବର ପର୍ଯ୍ୟନ୍ତ ଗଲା। ଜୟଗୁରୁ। ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କଥିତ ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତୟିନୀ ସଦାଚାର ପ୍ରସଙ୍ଗ ଅଧ୍ୟାୟ ଯାଜନ ପୃଷ୍ଠା 63। ବିଷୟ ମଣିଷଙ୍କୁ ଇଷ୍ଟଙ୍କ ପ୍ରତି ଆଗ୍ରହୀ କରିବାର ଉପାୟ। ମଣିଷଙ୍କୁ ଇଷ୍ଟଙ୍କ ପ୍ରତି ଆଗ୍ରହୀ କରିବାର ଉପାୟ। ଜଣେ ପଚାରିଲେ, ମଣିଷକୁ ଖୁବ୍ ଶୀଘ୍ର ଇଷ୍ଟଙ୍କ ପ୍ରତି ଇଣ୍ଟରେଷ୍ଟେଡ ବା ଆଗ୍ରହୀ କରିବାର ଉପାୟ କଣ? ମଣିଷକୁ ଖୁବ୍ ଶୀଘ୍ର ଇଷ୍ଟଙ୍କ ପ୍ରତି ଆଗ୍ରହ କରିବାର ଉପାୟ କଣ? ଶ୍ରୀ ଠାକୁର, ଆପଣଙ୍କ ପ୍ରତି ଯଦି ଇଣ୍ଟରେଷ୍ଟେଡ ବା ଆଗ୍ରହୀ ନ ହୁଅନ୍ତି, ତାହେଲେ କିନ୍ତୁ ଆପଣଙ୍କ ଇଷ୍ଟଙ୍କ ପ୍ରତି ଆଗ୍ରହୀ ହେବେ ନାହିଁ। ଇଷ୍ଟଙ୍କ ପ୍ରତି ଆପଣଙ୍କର ଆଗ୍ରହ ଯଦି ଆପଣଙ୍କୁ ପରିବେଶ ପ୍ରତି ଇଣ୍ଟରେଷ୍ଟେଡ କରି ତୋଳେ ଏବଂ ଇଷ୍ଟ ବିଦ୍ରୁତ ସେଇ ଆଗ୍ରହ ଯଦି ଏକ୍ସପୋଜିସନର ବା ଅଭିବ୍ୟକ୍ତିରେ ଗ୍ଲୋ କରି ବା ଉଦ୍ଭାସିତ ହୋଇ ଗୋଟିଏ ମ୍ୟାଗ୍ନେଟିକ ପୁଲ ବା ଆକର୍ଷଣୀୟ ଟାଣ ସୃଷ୍ଟି କରେ, ତେବେ ଯାଇ ସମସ୍ତେ ସହଜରେ ଆକୃଷ୍ଟ ହୁଅନ୍ତି। ଇଷ୍ଟଙ୍କ ପ୍ରତି ଆପଣଙ୍କର ଆଗ୍ରହ ଯଦି ଆପଣଙ୍କ ପରିବେଶ ପ୍ରତି ଆଗ୍ରହୀ କରି ତୋଳେ ଏବଂ ଇଷ୍ଟ ବିଦ୍ରୁତ ସେଇ ଆଗ୍ରହ ଯଦି ଅଭିବ୍ୟକ୍ତିରେ ଉଦ୍ଭାସିତ ହୋଇ ଗୋଟିଏ ଆକର୍ଷଣୀ ଟାଣ ସୃଷ୍ଟି କରେ, ତେବେ ଯାଇ ସମସ୍ତେ ସହଜରେ ଆକୃଷ୍ଟ ହୁଅନ୍ତି। ସେଇ ଭାବଟିକୁ ସ୍ୱାଭାବିକ କରି ନେବାକୁ ହୁଏ। ସେତେବେଳେ ଗୋଟିଏ ରାସ୍ତା ଦେଇ ଚାଲି ଚାଲି ଗଲେ ମଧ୍ୟ ମଣିଷ ମୁଗ୍ଧ ହୋଇ ଆପଣଙ୍କ ଆଡକୁ ଅନେଇ ରହିବେ। ଆପଣଙ୍କର ଯାବତୀୟ ଯାହା କିଛି ମଣିଷଙ୍କ ସାତ୍ତ୍ୱିକ ତୋଷଣ ପୋଷଣ ଯୋଗାଇବ, କେବଳ ମଣିଷଙ୍କୁ କାହିଁକି, ଜୀବଜନ୍ତୁ ଗଛପତ୍ର ପର୍ଯ୍ୟନ୍ତ। ଉକ୍ତ ବ୍ୟକ୍ତି ଏଇ ଭାବଟି ସ୍ୱାଭାବିକ ହୁଏ କିପରି? ଶ୍ରୀ ଠାକୁର, ଚିନ୍ତାରେ, ବାକ୍ୟରେ, କର୍ମରେ ସବୁ କିଛି ଭିତରେ ଅନୁଶୀଳନ କରିବାକୁ ହୁଏ। ଯେପରି ସେଇ ଭାବରେ ସବୁ ସମୟ ଅଭିଷିକ୍ତ ରୁହାଯାଏ। ଆଉ ଚଲାଫେରା କାର୍ଯ୍ୟକ୍ରମ ଭିତରେ ମଧ୍ୟ ନାମଟି ଚଳାଇବାକୁ ହୁଏ। ସେହି ମୁଡ ବା ଭାବ ବଜାୟ ରହେ, ଏହିପରି ଭାବରେ ଗୁଣୁ ଗୁଣୁ କରି ଗୀତ ଗାଇବାକୁ ହୁଏ। ତାହାର ପରିପୋଷଣ ଆଳାପ ଆଲୋଚନା ଓ ସତ୍ସଙ୍ଗ କରିବାକୁ ହୁଏ। ଭଲ ଭଲ ବହି ପଢିବାକୁ ହୁଏ। ମଝିରେ ମଝିରେ ନିରଳାରେ ବସି ନାମ ଧ୍ୟାନ କରିବାକୁ ହୁଏ। ବିଚାର ବିଶ୍ଳେଷଣ କରିବାକୁ ହୁଏ। ଆଉ ପ୍ରତି ପଦକ୍ଷେପରେ ମାପି ମାପି ଚାଲିବାକୁ ହୁଏ। ମୋର ଚଳଣି ଭିତରେ ଦେଇ ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠା କେତେ ପରିମାଣରେ ଅକ୍ଷୁଣ୍ଣ ରହୁଛି। ପ୍ରତି ପଦକ୍ଷେପରେ ମାପି ମାପି ଚାଲିବାକୁ ହୁଏ। ମୋର ଚଳଣି ଭିତରେ ଦେଇ ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠା କେତେ ପରିମାଣରେ ଅକ୍ଷୁଣ୍ଣ ରହୁଛି। ଚାଲୁ ଚାଲୁ ମଣିଷର ଗୋଟିଏ ନିଶା ପରି ଆସିଯାଏ। ସେଇ ସମୟରେ ସେଇ ଭାବରେ ମତ୍ତ ନ ରହି ପାରିଲେ କୌଣସି ପ୍ରକାର ଭଲ ଲାଗେ ନାହିଁ। ମନଟି ହୁ ହୁ କରେ। ସେଇ ଭାବରେ ଆତ୍ମସ୍ଥ ରହିବାର ବୁଦ୍ଧି ସବୁ ସମୟରେ ହୁଏ। କାର୍ଯ୍ୟକ୍ରମରୁ ଅବସର ଗ୍ରହଣ କରି କେବଳ ଭାବପ୍ରବଣ ହୋଇ ରହିଲେ କିନ୍ତୁ ଭାବଟି ପକ୍କା ହୁଏ ନାହିଁ। କଠୋର କର୍ମ, ସଂଗ୍ରାମ ଓ ସଂଘାତ ଭିତରେ ମଧ୍ୟ ଇଷ୍ଟଙ୍କ ଭାବରେ ଭରପୁର ରହିବା ପାଇଁ ଅଭ୍ୟସ୍ତ ହେବାକୁ ପଡିବ। ନହେଲେ ଭାବଟି ମଜ୍ଜାଗତ ହେବ ନାହିଁ। ବାହାର ଜଗତରେ ବିକ୍ଷେପରେ ଭାଙ୍ଗିଯିବ। ଚିନ୍ତା ଓ କର୍ମର ସମତା ଆବଶ୍ୟକ। ତାହା ନକରି ହେଲେ ଚରିତ୍ର ଅନୁରଞ୍ଜିତ ହେବ ନାହିଁ। ନିରନ୍ତର ଇଷ୍ଟ ମନନ ଓ
ଓ ଅତ୍ୟନ୍ତ ଇଷ୍ଟକର୍ମ ଏହି ଦୁଇଟି ନେଇ ଚାଲିବା ଆବଶ୍ୟକ। ଏହାର ମଝିରେ ମଝିରେ ଅଲଗା ହୋଇ ନାମଧାନ ଭଜନରେ ଡୁବ ଦେବାକୁ ହେବ। ମନଟି ଇଷ୍ଟଙ୍କ ପାଖରେ ପଡି ରହିବା ଆବଶ୍ୟକ। ସେଇ ମୁହଁ କାହିଁକି ଅହରହ ମନେ ପଡେ କାର୍ଯ୍ୟ କରିବା ସମୟରେ ମଧ୍ୟ ସର୍ବଦା ବୋଧ କରିବା ଆବଶ୍ୟକ ଯେ ତାଙ୍କର ତୃପ୍ତି ଓ ତୃଷ୍ଟି ପାଇଁ ଯାହା କିଛି କରୁଛି। ଯେତେବେଳେ ଯେଉଁ ଭାବରେ ଥାଏ ତାଙ୍କଠାରେ ହିଁ ତାହା ସେହି ସମଗ୍ର ମନ ଅଧିକାର କରି ରହିଥାନ୍ତି। ଯେତେବେଳେ ସେହି ଭାବରେ ଥାଏ ତାଙ୍କଠାରେ ହିଁ ଥାଏ ସେହି ସମଗ୍ର ମନ ଅଧିକାର କରି ରହିଥାନ୍ତି। ଯାହାକୁ ଅନ୍ତର ଦେଇ ଭଲ ପାଉ ତାଙ୍କର ସ୍ମୃତି ଚେତନା ମନରେ ଲାଗି ହିଁ ରହିଥାଏ। ତାହା ହିଁ ହୁଏ ମନନ ସୂତ୍ର। ଏହା ଫଳରେ ଚଳନ ଚରିତ୍ର ମଧ୍ୟ ଇଷ୍ଟଙ୍କର ଗୁଣାବଳୀରେ ଅଭିଷିକ୍ତ ହୋଇ ଉଠେ। ଏସବୁ ନୂତନ କିଛି ନୁହେଁ। ସ୍ତ୍ରୀକୁ ଭଲ ପାଇଲେ କିପରି ହୁଏ ତା ବୁଝନ୍ତି ତ? ସେଇ ଏକ ପ୍ରକାର ବ୍ୟାପାର। ମନ ତ ଆତ୍ମମାନଙ୍କର କେତେ ସ୍ଥାନରେ ମଜେ। ଇଷ୍ଟଙ୍କ ପ୍ରତି ମଜାଇ ପାରିଲେ ହିଁ ହେଲା। ତାହା ଯେପରି ଭାବରେ ହିଁ ହେଉ। ଆନ୍ତରିକ ଇଚ୍ଛା ନେଇ ଅଭିନୟ କରୁ କରୁ ମଧ୍ୟ ମନ ତାଙ୍କଠାରେ ମଜି ଯାଇପାରେ। ଆନ୍ତରିକ ଇଚ୍ଛା ନେଇ ଅଭିନୟ କରୁ କରୁ ମଧ୍ୟ ମନ ତାଙ୍କଠାରେ ମଜି ଯାଇପାରେ। ଆଲୋଚନା ପ୍ରସଙ୍ଗ ପଞ୍ଚମ ଖଣ୍ଡ 5/4/1943। ଜୟ ଗୁରୁ ଜୟ ଗୁରୁ। ନମିତା ମା ନାରୀଙ୍କୁ ଜୟ ଗୁରୁ ସମସ୍ତଙ୍କୁ ମୋର ପ୍ରଣାମ। ପରମ ପ୍ରେମ ଶ୍ରୀ ଠାକୁରଙ୍କୁ ଚନ୍ଦ୍ରଙ୍କ ଶ୍ରୀମୁଖ ନିଶ୍ଚିତ ନାରୀ ନୀତିର ଓଡ଼ିଆ ଅନୁବାଦ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ମା ପରି ତୁମେ ମଣିଷର ମା ପରି ଆପଣାରେ ହେବାକୁ ଚେଷ୍ଟା କର। ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ହିଁ ତୁମର ହୋଇଯାଉଛି। ବାଣୀ ସଂଖ୍ୟା 57 ପୃଷ୍ଠା 35। ପରିଶ୍ରମରେ ଯେପରି ଆହାର କରିଲେ ହିଁ କୁଷ୍ଠଶୁଦ୍ଧିର ପ୍ରୟୋଜନ, ସେହିପରି ପୁଷ୍ଟି ପାଇବାକୁ ହେଲେ ହିଁ ବିଧାନର ବା ସିଷ୍ଟେମ ତ୍ୟକ୍ତ ପଦାର୍ଥର ନିଃସରଣ ଅତି ଅବଶ୍ୟ ପ୍ରୟୋଜନୀୟ। ଆଉ ଏହି ଉଦ୍ଦେଶ୍ୟରେ ଉପଯୁକ୍ତ ପରିଶ୍ରମ ଅତ୍ୟନ୍ତ ଯେତେକ୍ଷଣ ସ୍ପେଦୋଦ୍ଗମ ନ ହୁଏ, ସ୍ୱାସ୍ଥ୍ୟ ପକ୍ଷରେ ଅମୂଲ୍ୟ ଓ ଅମୃତ ତୁଲ୍ୟ। ପୁଣି ଥରେ ପଡୁଛି। ପରିଶ୍ରମରେ ଯେପରି ଆହାର କରିଲେ ହିଁ କୁଷ୍ଠଶୁଦ୍ଧିର ପ୍ରୟୋଜନ, ସେହିପରି ପୁଷ୍ଟି ପାଇବାକୁ ହେଲେ ହିଁ ବିଧାନର ବା ସିଷ୍ଟମ ତ୍ୟକ୍ତ ପଦାର୍ଥର ନିଃସରଣ ଅତି ଅବଶ୍ୟ ପ୍ରୟୋଜନ। ଆଉ ଏହି ଉଦ୍ଦେଶ୍ୟରେ ଉପଯୁକ୍ତ ପରିଶ୍ରମ ଅନ୍ତତଃ ଯେତେକ୍ଷଣ ସ୍ପେଦୋଦ୍ଗମ ନ ହୁଏ, ସ୍ୱାସ୍ଥ୍ୟ ପକ୍ଷରେ ଅମୂଲ୍ୟ ଓ ଅମୃତ ତୁଲ୍ୟ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ ବନ୍ଦେ ପ୍ରସାଦ। ମମତା ମା ଜୟ ଗୁରୁ ମାତୃମଙ୍ଗଳ ବାଣୀ। ଜୟ ଗୁରୁ ସମସ୍ତଙ୍କୁ ମୋର ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥିତ ମାତୃମଙ୍ଗଳ ପୃଷ୍ଠା ସଂଖ୍ୟା 167। ବିଦ୍ୱେଷ ପରାୟଣା ସ୍ତ୍ରୀର ରକମ ସକମ। ବିଦ୍ୱେଷ ପରାୟଣା ସ୍ତ୍ରୀର ରକମ ସକମ। ମୁଁ ଏପରି ଦେଖିଛି ଯେ ପୁରୁଷଟା ହୁଏତ ରକ୍ତ ଶୂନ୍ୟତାରେ ଫୁଲି ପଡ଼ି ରହିଛି, ହଲି ପାରେ ନା। ସ୍ତ୍ରୀ ସେତେବେଳେ ବି ବାକ୍ୟବାଣ ଛାଡୁଛି, କିଛି କରିପାରୁନାହିଁ। ମୁଁ ଏପରି ଦେଖିଛି ଯେ ପୁରୁଷଟା ହୁଏତ ରକ୍ତ ଶୂନ୍ୟତାରେ ଫୁଲି ପଡ଼ି ରହିଛି, ହଲି ପାରେ ନା। ସ୍ତ୍ରୀ ସେତେବେଳେ ବି ବାକ୍ୟବାଣ ଛାଡୁଛି, କିଛି କରିପାରୁନାହିଁ। ଆମେମାନେ ଖାଇବାକୁ ପାଉନୁ, ତାହା ବି ଦେଖୁନାହିଁ। ମଡ଼ା କାଠ ଭଳି ଘରେ ପଡ଼ି ରହିଛି, କାମ ବେଳକୁ ନାହିଁ, ଗିଳିବା ବେଳକୁ ଅଛି। ଏଇ ସବୁ ଶୁଣିକି ଲୋକଟା ହୁଏତ କେତେ କଷ୍ଟ କରି ଘରୁ ବାହାରି ଘର ଘର ବୁଲି କିଛି ଯୋଗାଡ଼ କରି ସ୍ତ୍ରୀକୁ ଆଣିଦେଲା। ଯେତେବେଳେ ଦିଏ
ସେତେବେଳେ ବି ସେ ନିଷ୍ଠୁର ଭଳି ଗଜ ଗଜ କରେ ଓ ଗଞ୍ଜଣା ଦିଏ। ଯେତେବେଳେ ଦିଏ ସେତେବେଳେ ବି ସେ ନିଷ୍ଠୁର ଭଳି ଗଜ ଗଜ କରେ ଓ ଗଞ୍ଜଣା ଦିଏ। ଏଇ ରକମ ସ୍ତ୍ରୀ ଯଦି କାହାର ଥାଏ, ତେବେ ଯମ ଘରକୁ ଯିବା ଛଡ଼ା ଅନ୍ୟ କେଉଁଠି ବି ରହିବା ବା ଯିବାର ଇଚ୍ଛା ତାର ରହେ ନା। ଏଇ ରକମ ସ୍ତ୍ରୀ ଯଦି କାହାର ଥାଏ, ତେବେ ଯମ ଘରକୁ ଯିବା ଛଡ଼ା ଅନ୍ୟ କେଉଁଠି ବି ରହିବା ବା ଯିବାର ଇଚ୍ଛା ତାର ରହେ ନା। ସେମାନେ ଏପରି ଗୋଟେ ଆକ୍ରୋଶ ନେଇ ଚାଲନ୍ତି ଯେ ସ୍ୱାମୀକୁ ଅପଦସ୍ଥ କରିବା ପାଇଁ ସବୁ ସମୟରେ ଯେପରି ଅନେଇ ବସିଥାନ୍ତି। ସେମାନେ ଏପରି ଗୋଟେ ଆକ୍ରୋଶ ନେଇ ଚାଲନ୍ତି ଯେ ସ୍ୱାମୀକୁ ଅପଦସ୍ଥ କରିବା ପାଇଁ ସବୁ ସମୟରେ ଯେପରି ଅନେଇ ବସିଥାନ୍ତି। ଗାଳିଗୁଲଜ କରେ, ବ୍ୟଙ୍ଗ କରେ, ବିଦ୍ରୂପ କରେ ଏବଂ କ୍ଷତି କରିବାର ଫୁରସତ ପାଇଲେ ଛାଡ଼େ ନା। ଗାଳିଗୁଲଜ କରେ, ବ୍ୟଙ୍ଗ କରେ, ବିଦ୍ରୂପ କରେ ଏବଂ କ୍ଷତି କରିବାର ଫୁରସତ ପାଇଲେ ଛାଡ଼େ ନା। ଆଲୋଚନା ପ୍ରସଙ୍ଗ 18 ଖଣ୍ଡ, ପୃଷ୍ଠ ସଂଖ୍ୟା 287। ଜୟ ଗୁରୁ। ଜୟ ଗୁରୁ ପୂଜ୍ୟ ସୁଧାଂଶୁ ଭାଇ। ଜୟ ଇଷ୍ଟ ଗୁରୁ ଇଷ୍ଟାଂଶନ ପରେ। ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥିତ ଇଷ୍ଟ ଏବଂ ଇଷ୍ଟାଂଶନ ପ୍ରସଙ୍ଗ ପୃଷ୍ଠା 190, ଆଲୋଚନା ପ୍ରସଙ୍ଗ ତ୍ରୟୋଦଶ ଖଣ୍ଡ 3/8/1948। ପ୍ରଶ୍ନ, ଇଷ୍ଟାନୁଷ୍ଠାନରେ ତାଙ୍କର ପରିପନ୍ଥୀ ଯାହା କିଛିକୁ ବିରୁଦ୍ଧ ଶୂନ୍ୟ ଭାବରେ ନିରୁଦ୍ଧ କରିବାର ବ୍ୟାପାରଟା କିପରି? ଏହା ନ କଲେ ବା କଣ ହୁଏ? ଇଷ୍ଟାନୁଷ୍ଠାନରେ ତାଙ୍କର ପରିପନ୍ଥୀ ଯାହା କିଛିକୁ ବିରୁଦ୍ଧ ଶୂନ୍ୟ ଭାବରେ ନିରୁଦ୍ଧ କରିବାର ବ୍ୟାପାରଟା କିପରି? ଏହା ନ କଲେ ବା କଣ ହୁଏ? ଶ୍ରୀ ଠାକୁର କହୁଛନ୍ତି, ଯେପରି କାହା ଦ୍ୱାରା ମୋର କ୍ଷତି ହଉଛି, ସେ ଯେପରି ତାହା ନ କରେ ଆପଣ ତାହା ଚାହୁଁଛନ୍ତି। ଏପରି ଭାବରେ ଆପଣ କାମଟା କରିବେ ଯାହା ଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି ନ ହୁଏ ଅଥଚ କାର୍ଯ୍ୟକାରୀ ହୁଏ। ଏପରି ଭାବରେ ଆପଣ କରିବେ କାମ ଯାହା ଦ୍ୱାରା ସେଥିରେ ଦ୍ୱନ୍ଦ୍ୱ ସୃଷ୍ଟି ନ ହୁଏ ଅଥଚ କାର୍ଯ୍ୟକାରୀ ହୁଏ। ବାହାର ଲୋକ ହିଁ ହୁଅନ୍ତୁ ବା ନିଜ ଲୋକ ହିଁ ହୁଅନ୍ତୁ, ଯିଏ ବି ଏପରି କରୁ ସେ କ୍ଷେତ୍ରରେ ସଂଯୁକ୍ତ ଭାବରେ, ସୁକୌଶଳରେ, ନିର୍ଭୀକ ଚିତ୍ତରେ, ସାଧ୍ୟାନୁସାରେ ଏପରି ନ କରିଲେ ଯେପରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ବ୍ୟାହତ ହୁଏ, ସେହିପରି ଇଷ୍ଟ ପ୍ରାଣତା ମଧ୍ୟ କ୍ଷୁଣ୍ଣ ହୁଏ। ଯିଏ ଇଷ୍ଟ ପ୍ରାଣ, ତାର କାହାରି ସତ୍ତା ପ୍ରତି କିନ୍ତୁ ଦୃଢ଼ ଭାବ ରହେ ନାହିଁ। ଯିଏ ଇଷ୍ଟ ପ୍ରାଣ, ତାର କାହାରି ସତ୍ତା ପ୍ରତି କିନ୍ତୁ ଦୃଢ଼ ଭାବ ରୁହେ ନାହିଁ। ସେ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କର ମଙ୍ଗଳ ଚାହେଁ, ପୁଣି ସେ ଆପୋଷ ରଫା ମଧ୍ୟ କରେ ନାହିଁ। ଯିଏ ଇଷ୍ଟ ପ୍ରାଣ, ତାର କାହାରି ସତ୍ତା ପ୍ରତି ଦୃଢ଼ ଭାବ ରହେ ନାହିଁ। ସେ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କର ମଙ୍ଗଳ ଚାହେଁ, କିନ୍ତୁ ସେ ଆପୋଷ ରଫା ମଧ୍ୟ କରେ ନାହିଁ। ଜୟ ଗୁରୁ। ଜୟ ଗୁରୁ ଗଜେନ୍ଦ୍ର ଭାଇ। ଜୟ ରାଧେ। জয় রাধে রাধে, কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে, কৃষ্ণ কৃষ্ণ গোবিন্দ গোবিন্দ বল রে। রাধে গোবিন্দ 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 বলে সদা ডাকরে। জয় রাধে রাধে, কৃষ্ণ কৃষ্ণ গোবিন্দ গোবিন্দ বল রে। তার রে মন কপট চাতুরি, বদনে বল হরি হরি। তার রে মন কপট চাতুরি, বদনে বল হরি হরি। হরি নাম পরম ব্রহ্ম, শিবের মূল ধর্ম, অধর্ম কুকর্ম কাররি। জয় রাধে রাধে, কৃষ্ণ কৃষ্ণ গোবিন্দ গোবিন্দ বল রে। কাররে মন ভবের আশা, অজপা নামে
কররে নেশা ছাড়রে মন ভবেরো আশা অজপা নামে কররে নেশা রাধে গোবিন্দ নামটি বদনে লইয়ে নয়নে সদা বাসরি রাধে গোবিন্দ নামটি বদনে লইয়ে নয়ন নীরে সদা বাসরি জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে রাধে গোবিন্দ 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 বলে সদা করি জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে ছাড় রে মন কপট জাতুরি বদনে বল হরি হরি ছাড় রে মন কপট জাতুরি বদনে বল হরি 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 বল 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 হরি হরি বল হরি বল হরি বল হরি হরি বল হরি বল হরি বল হরি বল হরি নাম পরম ব্রহ্ম জীবের মূল ধর্ম ধর্ম কুকর্ম তারি জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে ছাড়ো রে মন কবেরো আশা অজপা নামে কর রে নেশা ছাড়ো রে মন কবেরো আশা অজপা নামে কর রে নেশা রাধা बोल राधा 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 राधा बोल राधा बोल राधा बोल राधा बोल राधे गोविंद नामति বদনে লইয়ে নয়ন নিরে সদা বাসুরি রাধে গোবিন্দ নামটি বদনে লইয়ে নয়ন নিরে সদা বাসুরি জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রাধে গোবিন্দ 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 বলে সদা করি জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে জয় গুরু জয় গুরু জয় গুরু। প্রণীতা প্রতীক আহ্বান জানিয়ে জয় গুরু। বন্দে পুরুষোত্তমম वन्दे पुरुषोत्तमम् আর্যস্থান पितृस्थान উচ্চ সবার पूज्यमान অমর হোক आर्यवाद জগ গঠুক आर्यजात ফুলিয়ে তল দুলিয়ে তল হেথেই তালে আর্য রোল অন্য বাঁচায় নিজে থাকে ধর্ম বলে জানিস থাকে ধর্মে সবাই পাঁচে বাড়ে সম্প্রদায়টা ধর্ম নারে ধর্মে জীবন দীপ্ত রয় ধর্ম জানিস একই হয় সমান বিয়ের সাম্য ধাঁচ অনুলম্বে বাড়ায় ঝাঁঝ পুরুষের বিয়ে উচ্চ ঘরে পাড়ে আপদ বংশ মরে নিম্ন বর্ণের নারী রতি এর বাড়া নেই ঘূর্ণ গতি মুখে জানে ব্যবহারে নাই সেই শিক্ষার মুখে ছাই অভ্যাস ব্যবহার ভালো যত ঠিক খাওয়াতার জানিস তত শিক্ষকের নাই ইষ্ট টান কে জাগাবে ছাত্র প্রাণ
শিক্ষাগুরু থাকলে অনেক শিখো যেমন পারো, ইষ্ট করো একই কিন্তু নিষ্ঠা সহ ধরো, ইষ্ট তোমার দাঁড়িয়ে আছেন জীবভূমির পারে পারে, আপন করে না তারা তুই কর্ম আচার ব্যবহারে পয়সা নিয়ে ইষ্ট সেবা পালন করতে পরিবার, উদ্ভিদের নিকাশি ধায় ব্যর্থ জীবন হই তার, নেতৃত্ব হাজার ধরিস আশ্চর্য যার ইষ্ট নয়, কষ্ট তোরা বুঝে রাখিস জীবন চালানে এত ভয়, জিনিসটা ভ্রমণ ধরায় এমন সঙ্গে অসৎ বলে, পড়শি পরাক্রমে নিরোধ করবি তাদের অবহেলে, নিষ্ঠাপতি দৈত হলে রয় না বুকে কিছু, সতলুপ্ত হই তারা ঘরে তার পিছু, রাজত্ব দেবীহীন বুদ্ধি ইষ্ট নষ্ট হয় না তারা, অশ্রেয়কে ভোজন করে কোথাও প্রতি শ্রেয় হারা, নিষ্ঠা মানে লেগে থাকা ইষ্ট সতা নিরন্তর, ভাঙাচোরা হয় যেমন টিজার জানিস সজন তেমন ইতর, আচার্য গুরু ইষ্ট যিনি যার চরণ কঠিন কখন, রাজ্য হলে হয় না সার্থক ব্যক্তিত্ব তার জীবন, আচার্য গুরু অনন্ত তার্য ভর জীবনে তিনি, সারা জীবন নিঃস্বার্থে হবে কাহার নির্দেশ বাণী, স্বাধীনী তিনি আচার্য অন্য যশ বিশেষ, শেষ জন্য নির্বিশেষে হয়ে থাকেন অশেষ, আচার্য ছড়ি আচার্য ধরলি মূর্খে তাতে দিলে পা, জ্ঞানের বুকে মারলি ছুরি লাভ হলো তোর দুষ্টতা, বলে মানদের নিষ্ঠা বোঝো তাদের তেমনি, অসতিকে তারা সতী ভাবে সৎকে উল্টো সামনি, অন্য ঠকিয়ে দেখবে যেথায় রোশনাল সবাই, কেউ যেন না ঠকিয়ে পড়ে এদের ভাও তাই, ব্যাহত যার মানস দীপ্তি বিক্রুশ যার চলন, স্টাসিনে সদ্গুরুর ছাড়া ওই চেষ্টা মনা, একটা পুরুষ মূর্ত যিনি নরেন্দ্র প্রীতি দিয়ে, আচার্যতে উদ্ভাসিত পুরুষোত্তম আসন হয়, সদ্গুরুই তাচার্য গুরু প্রতীত বেজানে যিনি, কথিতপি সার্থকতে বিভূতি কৃতি তিনি, এই সাথীর ব্যতিক্রম যা যতই মহান যেমন বলুক, ধর্মী নৈক করবি নিরোধ অযথা পথ যাই আসুক, ইষ্টপুরন নৈক বড় আপসর পৃষ্ঠগতি, নিশ্চয় নন্দবধীর ঘরে তার নিয়তি, এই সদস্য পায়ে গেলে যে কথা আমি ভজে, জীবন পথে অনেক কাঁটা লবে মন সমাজে, সত্যিকার আদর্শ যিনি সদ্গুরু ও তিনি, পাঁচগুলোকে বিভেদ দেখে বাস্তবে না চিনি, নিষ্ঠা বাঙালি ঠিক হলে দীক্ষা তাহার ব্যর্থ, প্রভৃতি তাদের থাকতে হয় গুঞ্জে পড়ায় অর্থ, দীক্ষা নিয়ে জানিস মানে ইষ্টপতি করতেই হয়, প্রভৃতি বিহীন দীক্ষা তবু কিরে চেতন রয়, যা করে বেড়াস না তুই ভাবনা কিরে তোর, তো নির্বাসনীতি আলিস জীবন ভর, কম টিকে করে হাতে তো সব পুড়িয়ে দে, সপ্তাহ টিকে বরণ করে পঞ্চবীর স্মরণ নে, করেছ কি হবে বাকি যা করেছ হয়েছ, সুখ সুবিধা সুখ বিসুখ তেমন তারই পেয়েছ, গুরুর কাছে দীক্ষা নিয়ে ভাবছ মানে সবই হলো, তা নয় কিন্তু তা তো নয় নিষ্ঠা সহজ দিনে পারল, শঙ্খ চক্রী আজ নারায়ণ ধর্ম স্থাপনে জন্ম লন, বন্দে পুরুষোত্তমম বন্দে পুরুষোত্তমম বন্দে বন্দে আর্য পুরুষোত্তম, বন্দে আর্য পিতॄন বন্দে মাতৃবর্গান বন্দে বন্দে মাতৃবর্গান মাতৃবর্গান, বন্দে হং খ্রিস্টদৈবতম বন্দে অহং কৃষ্ণদৈবতান परम प्रेम श्री गुरु शिष्य ठाकुर अनुकूलचंद्र जी की জয় জয়, परम प्रेम श्री गुरु शिष्य ठाकुर अनुकूलचंद्र जी की জয় জয়, परम प्रेम श्री गुरु शिष्य ठाकुर अनुकूलचंद्र जी की জয় वंदे पुरुषोत्तमम বন্দে বন্দে পুরুষোত্তমম, পুরুষোত্তমম वंदे पुरुषोत्तमम বন্দে বন্দে পুরুষোত্তমম, পুরুষোত্তমম वंदे पुरुषोत्तमम
ବନ୍ଦେ ବନ୍ଦେ ପୁରୁଷୋତ୍ତମ। ପୁରୁଷୋତ୍ତମ। ଜୟ ଗୁରୁ ଦାସ ସମସ୍ତ ପ୍ରଣାମ ଜୟ ଗୁରୁ। ଜୟ ଗୁରୁ ସମସ୍ତଙ୍କୁ ଜୟ ପ୍ରଣାମ। ଗୁରୁ ପ୍ରଣାମ। ଗୁରୁମା ଜୟ ଗୁରୁ ପ୍ରଣାମ। ଜୟ ଗୁରୁ ପ୍ରଣାମ। ସମସ୍ତଙ୍କୁ ଜୟ ଗୁରୁ ପ୍ରଣାମ।